আসিকা সত্যনারায়ণ মন্দিরসিত মম স্কুল তেতম বার্ষিক উৎসব গুরুবার দিন পালিত হয়ে যাই উক্ত উৎসবের মুখ্য অতিথি বলরাম মহানী অধ্যক্ষ কেন্দ্র বিদ্যালয়ের আসিকা মুখ্য বক্তা বৃন্দাবন নায়ক অধ্যক্ষ প্লস টু সরস্বতী শিশুবিদ্যা মন্দির আসিকা সম্মানিত অতিথি পূর্ণচন্দ্র রায়গুড় শিক্ষাবিত সভাপতি শিবচরণ জেনা। ସମ୍ପାଦକ ଜେ ରବୀନ୍ଦ୍ରନାଥ ପାତ୍ରଙ୍କ ଉପସ୍ଥିତିରେ ସ୍କୁଲର ଅଧ୍ୟକ୍ଷା ପ୍ରତିମା କୁମାରୀ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ ଅତିଥିମାନେ ମମ୍ ସ୍କୁଲର ଛାତ୍ର ଓ ଛାତ୍ରୀଙ୍କଠାରେ ସ୍ମୃତିଶକ୍ତି ଭଳି ବିରଳ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ସ୍କୁଲର ପ୍ରତିଷ୍ଠାତାଙ୍କଠାରେ କୃତଜ୍ଞ ଜ୍ଞାପନ କରିବା ସହ ଏହି ଜ୍ଞାନ ସମସ୍ତ ବିଦ୍ୟାର୍ଥୀଙ୍କଠାରେ ପହଞ୍ଚି ପାରିଲେ ସମାଜର ତଥା ଦେଶର ଉନ୍ନତି ହୋଇପାରିବ ବୋଲି ଦୃଢ଼ ମତବ୍ୟକ୍ତ କରିଥିଲେ ଧ୍ୟାନ ଏକାଗ୍ରତା ମାଧ୍ୟମରେ ବିଦ୍ୟାର୍ଥୀ ନିଜର ତଥା ସମାଜର ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି ସ୍କୁଲର ସମ୍ପାଦକ ମତ ଉପସ୍ଥାପନ କରିଥିଲେ ପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଅନୁଷ୍ଠିତ ହେବା ପରେ ସ୍କୁଲ୍ର ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାର ଶହେ ଛଅସ୍ତରୀ ବିଜେତା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ ପ୍ରଦାନ କରିବା ସହ ଶ୍ରେଷ୍ଠ ଶିକ୍ଷୟତ୍ରୀ ରୂପେ ଜ୍ୟୋତିପ୍ରଭା ନାୟକ ଓ ଶ୍ରେଷ୍ଠ ବିଦ୍ୟାର୍ଥୀ ରୂପେ ପି ନିଲେଶ ପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା उक्त उत्सवले मञ्च परिचालना दायित्व निकुञ्ज किशोर नायक ओ पमिषा सह स्कुल समस्त शिक्षक शिक्षित उपस्थित थिए